ବାଲେଶ୍ୱରରେ ହେବ ହାଇଜେନିକ୍ ଫିସ୍ ମାର୍କେଟ, ପ୍ରଧାନମନ୍ତ୍ରୀ କରିବେ ଶିଳାନ୍ୟାସ। ବାଲେଶ୍ୱରରେ ଓଡ଼ିଶାରେ ପ୍ରଥମ ଓ ଭାରତବର୍ଷର ଦ୍ୱିତୀୟ ହାଇଜେନିକ୍ ଫିସ୍ ମାର୍କେଟ ପ୍ରତିଷ୍ଠା ହେବ। ଆସନ୍ତା 30 ତାରିଖ ଦିନ ଏହାର ଶିଳାନ୍ୟାସ କରାଯିବ। ତେବେ ବସ୍ତା ବ୍ଲକର ବାହାର୍ଦା କୃଷି ଫାର୍ମାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଆଭାସୀ ମାଧ୍ୟମରେ ଶିଳାନ୍ୟାସ କରିବେ ବୋଲି ବାଲେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅନ୍ତର୍ଗତ ଏହି ଫିସ୍ ମାର୍କେଟ ପାଇଁ 78 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅତ୍ୟାଧୁନିକ ଫିସ୍ ମାର୍କେଟରେ ଉଭୟ ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଉପଲବ୍ଧ ହେବ, ଯାହାକି ବିକ୍ରୟ, ସଂରକ୍ଷଣ, ଶୀତଳ ଭଣ୍ଡାର ଏବଂ ପ୍ରକ୍ରିୟାକରଣ ଇତ୍ୟାଦିର ବ୍ୟବସ୍ଥା ରହିବ। ତେବେ 20 ଏକରରୁ ଉର୍ଦ୍ଧ୍ୱ ସ୍ଥାନରେ ନିର୍ମିତ ଫିସ୍ ମାର୍କେଟ କାର୍ଯ୍ୟକାରୀ ହେଲେ ରାଜ୍ୟର ମତ୍ସ୍ୟଜୀବୀ ଓ ବ୍ୟବସାୟୀଙ୍କ ପାଇଁ ଏକ ବରଦାନ ହେବ। ନିଜର ଉତ୍ପାଦ ଆଉ ବ୍ୟବସାୟ ପାଇଁ ସେମାନଙ୍କୁ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ ନାହିଁ। ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ସାଂସଦ ସୂଚନା ଦେଇଛନ୍ତି। ତେବେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଜିଲ୍ଲା ଉପସଭାପତି କମଳଲୋଚନ ଦାସ, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ ଏବଂ ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିବା ବେଳେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସବିଶେଷ ସୂଚନା ଦେଇଛନ୍ତି। ଷ୍ଟେଟ୍ ଅଫ୍ ଦି ଆର୍ଟ ହାଇଜେନିକ୍ ଫିସ୍ ମାର୍କେଟ, ହୋଲସେଲ୍ ଫିସ୍ ମାର୍କେଟ। ଏ ପ୍ରକଳ୍ପର ମୂଲ୍ୟ ହେଲା 78 କୋଟି 25 ଲକ୍ଷ ଟଙ୍କା। ଏଥିରେ ଚିଲର ପ୍ଲାଣ୍ଟ ରହିବ, କୋଲ୍ଡ ଷ୍ଟୋରେଜ ରହିବ, ଏଥିରେ ଷ୍ଟୋରେଜ ପାଇଁ 40 ରୁମ୍ ରହିବ, 132 ପିଣ୍ଡି ରହିବ, 22 କ୍ଲଷ୍ଟରର ମାଛ ଚାଷୀ ଦେଖିବେ ଏବଂ ଏଥିରେ ଆହୁରି ବହୁବିଧ ସୁବିଧା ରହିବ। ବଡ଼ ଅଫିସ୍ ବ୍ଲକ ରହିବ ଆଉ ଏକ୍ସପୋର୍ଟ ପାଇଁ ସୁବିଧା ରହିବ। ଆମେ ଏଥିରେ 2000 ଲୋକ ପ୍ରତ୍ୟକ୍ଷ ଉପକୃତ ହେବେ ଏବଂ 1 ଲକ୍ଷରୁ ଅଧିକ ଲୋକ ପରୋକ୍ଷ ଭାବରେ ଉପକୃତ ହେବେ ବୋଲି ଆକଳନ କରାଯାଇଛି। ଏଥିରେ ଆମର ଯେଉଁ ଚାଷୀମାନେ କଲିକତା ପର୍ଯ୍ୟନ୍ତ ଦୌଡ଼ୁଥିଲେ, ସେଠି ମାର୍କେଟରେ ସେମାନଙ୍କୁ ଲାଇନରେ ଛିଡ଼ା ହେବାକୁ ପଡ଼ୁଥିଲା, କେବେ କେବେ ମାର୍କେଟ ବହୁତ ଡାଉନ ହେଇଗଲେ ସେମାନେ ହତାଶ ହେଇକି ମାଛକୁ ପିଙ୍ଗିକି ପଳେଇ ଆସୁଥିଲେ, ସେ ଅବସ୍ଥା ହେବନି। କାରଣ ତାଙ୍କ ମାଛକୁ ଏଠି ଷ୍ଟୋର କରିପାରିବେ, ଚଢ଼ା ଦର ହେଲେ ବିକ୍ରି କରିପାରିବେ, ଏଠି ସବୁ ସୁବିଧା ରହିବ। ସବୁଠୁ ବଡ଼ କଥା ହେଉଛି ଏତେ ସାଇଣ୍ଟିଫିକାଲି ହେବ ଯେ ମାର୍କେଟ ଗୋଟେ ଦର୍ଶନୀୟ ବିଷୟ ହେବ, ସେଥିରେ ଗନ୍ଧ ଆସିବନି, ବାହାରକୁ କୌଣସି ସ୍ମେଲ ହେବନି, କ୍ୱାଲିଟି ଗୁଣବତ୍ତା ପୂର୍ଣ୍ଣ ଏଠି ମାଛ ଆମକୁ ମିଳିବ। ନନା ଆଉ ଗୋଟେ କଥା ଦେଖିବାକୁ ମିଳୁଛି, ଆପଣ ବ୍ୟବସାୟୀଙ୍କ ମାନଙ୍କର ଲାଭ ହବ। ଏବେ ବି ମଧ୍ୟ ବାଲେଶ୍ୱର ପୋର୍ଟର ଯେଉଁମାନେ ମାଛ ଧରୁଛନ୍ତି ଯାଇ ପଶ୍ଚିମବଙ୍ଗରେ ବିକ୍ରି କରୁଛନ୍ତି ମାଛ, କିନ୍ତୁ ଏଇଠି ଖାଉଟି ମରୁଛନ୍ତି। ଚିଙ୍ଗୁଡ଼ି 250-200 ଟଙ୍କା ପଡୁଛି ମାର୍କେଟରେ। ଏଇଠି ସେମାନେ ସବୁ ଏଇଠି ମାଛ ରଖିବେ ଆଉ ତାଙ୍କୁ କଲିକତା ଯିବାକୁ ପଡିବ ନାହିଁ। ଖାଉଟିଙ୍କ ପାଇଁ ବି ଚିନ୍ତା କରାଯାଉଛି, କାରଣ ସେଠି ମଧ୍ୟ ରିଟେଲ ସେଣ୍ଟର ରହିବ। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ।